ଏପଟେ କରୋନା କାଳରେ ଇ ବାତ୍ୟା ମୁକାବିଲା କରାଯିବ। ବାତ୍ୟା ମୁକାବିଲା ନେଇ ଆଜି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ। ଯାହା ସୂଚନା ମିଳୁଛି ବାତ୍ୟା ମୁକାବିଲା ବି କରାଯିବ, ତା ସହିତ କୋଭିଡ୍ର ମଧ୍ୟ କଟକଣା ରହିଛି, ତାର ଭିତରେ କେମିତି ରାଜ୍ୟବାସୀ ପ୍ରସ୍ତୁତ ହୋଇକି ରହିବେ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ସୂଚନା କ'ଣ ଆପଣଙ୍କ ପାଖରେ? ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ଜଟିଳ ସମୟ, ଯେ କରୋନା ସମୟରେ ବାତ୍ୟାକୁ ମୁକାବିଲା କରିବା ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। କାରଣ କରୋନାକୁ ଡରି ଲୋକମାନେ ଘରୁ ବାହାରିକି ବାତ୍ୟା ଆଶ୍ରୟ ଆସିବେ ନାହିଁ, ଯେଉଁଥିପାଇଁ ବଡ଼ ରାଜ୍ୟ ସରକାରଙ୍କ ବଡ଼ ଚିନ୍ତା ଘାରିଛି ଯେ କିଭଳି ଭାବେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରଣ କରିବେ। କାରଣ ଯେତେ କରୋନା ଭୟରେ ଲୋକ ନ ଆସନ୍ତି, ଯଦି ସେ ତାଙ୍କ ଘରେ ରୁହନ୍ତି, ତଳିଆ ଅଞ୍ଚଳରେ ରୁହନ୍ତି, ତାହେଲେ ବହୁତ କିଛି ଅସୁବିଧା ହେବ, ବିପଜ୍ଜନକ ସ୍ଥିତି ଉପୁଜିବ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଲୋକମାନେ ଭୟଭୀତ ନ ହୋଇ ଘରୁ ବାତ୍ୟା ଆଶ୍ରୟସ୍ଥଳ ପଳାଇ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀ ସମ୍ବୋଧିତ କରିବେ। କାରଣ ଏ କରୋନା ସମୟରେ ବାତ୍ୟାକୁ ମୁକାବିଲା କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେଇଥିପାଇଁ ସରକାର ଦୁଇଟି ମୁଦାବରେ କାମ କରୁଛନ୍ତି, ଲୋକଙ୍କୁ କରୋନା ରକ୍ଷା କରିବେ, ବାତ୍ୟାରୁ ସୁରକ୍ଷା ଦେବେ ଲୋକଙ୍କୁ। ତେଣୁ ଏଥିପାଇଁ ବାତ୍ୟା ଆଶ୍ରୟସ୍ଥଳରୁ ଯିବା ପୂର୍ବରୁ ଲୋକମାନଙ୍କୁ ପୂରାପୂରି ଭାବେ ଯେଉଁ ଯେଉଁ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ ସେଥିପାଇଁ ସେମାନଙ୍କର କରୋନା ଟେଷ୍ଟ କରାଯାଉଛି। କରୋନା ଟେଷ୍ଟ କରାଯାଇ ସେମାନଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏପରିକି ସରକାରଙ୍କ ପକ୍ଷରୁ ମଧ୍ୟ ଆହ୍ୱାନ ଦିଆଯାଇଛି ଯେ ଜିଲ୍ଲା ପ୍ରଶାସନ ଯେବେ ସୂଚନା ଦେବ ଆପଣମାନେ ବାତ୍ୟା ଆଶ୍ରୟ ଆସିବା ପାଇଁ, ତୁରନ୍ତ ଆସିଯାଆନ୍ତୁ, ଶେଷ ପର୍ଯ୍ୟନ୍ତ ରହିବେ ନାହିଁ। ତେଣୁ କେଜାଣି ଲୋକମାନେ ଆସିବେ ନାହିଁ, ଭୟଭୀତ ହୋଇ ରହିବେ ତାଙ୍କ ଘରେ। ତେଣୁ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ ଯେ କରୋନା ସମୟରେ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କ'ଣ ବ୍ୟବସ୍ଥା ସେମାନଙ୍କ ପାଇଁ କରିଛନ୍ତି, ଏବଂ ପୁନରୁଦ୍ଧାର କାର୍ଯ୍ୟ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଲୋକମାନଙ୍କୁ ଜଣାଇବେ ଏବଂ କହିବେ ଯେ ଆପଣମାନେ କିଛି ସୂଚନା ମିଳିପାରେ କି, ଯେହେତୁ ବାତ୍ୟାର ପ୍ରକୋପ ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ରହିବ, ବର୍ଷା ପବନ ଲାଗି ରହିବ, ତ ଏ ସମୟରେ ଭ୍ୟାକ୍ସିନେସନ୍ ପ୍ରୋସେସ୍ କେମିତି ରହିବ? କାହିଁକିନା ବିଭିନ୍ନ ଜିଲ୍ଲାକୁ ବି ହାଇ ଆଲର୍ଟ ବର୍ତ୍ତମାନ କରାଯାଇଛି, ବାତ୍ୟାର ପ୍ରଭାବ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଉପରେ ଟିକେ ବେଶୀ ପଡ଼ିବ, ସେସବୁ ଜାଗାରେ ବି ଭ୍ୟାକ୍ସିନେସନ୍ କେମିତି ଚାଲିବ, ସେଗୁଡ଼ିକୁ ସବୁ ପରବର୍ତ୍ତୀ ସମୟ ପାଇଁ ତାକୁ କ୍ୟାନସଲ୍ କରାଯିବ, ନା ଲୋକମାନେ ଯେକୌଣସି ପରିସ୍ଥିତିରେ ଯାଇକି ଭ୍ୟାକ୍ସିନ୍ ନେବେ, ସେ ବାବଦରେ କିଛି ସୂଚନା ଦେଇପାରନ୍ତି କି ମୁଖ୍ୟମନ୍ତ୍ରୀ? ସେ ବାବଦରେ କିଛି ରାଜ୍ୟବାସୀଙ୍କୁ କହିପାରନ୍ତି କି? ଦେଖନ୍ତୁ ମୌସୁମୀ, ଯେଉଁ ଯେଉଁ ଜିଲ୍ଲାରେ ବାତ୍ୟା ପାଇଁ ଦିଆଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି, ସେ ସମୟରେ ବାତ୍ୟା ଦିନ କୌଣସି ପ୍ରକାର ଭ୍ୟାକ୍ସିନେସନ୍ ହେବ ନାହିଁ। ଏବଂ ଯେଉଁ ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟର ଯେଉଁ ସବୁ ଅଛି, କିମ୍ବା ଯେଉଁ ଜିଲ୍ଲାରେ ଯେଉଁଠି ଭ୍ୟାକ୍ସିନ୍ ମହଜୁଦ ରଖାଯାଇଛି ଟୀକା, ସେ କିଭଳି ଭାବେ ସେଠି ପାଣି ନ ପଶିବ ତାହା ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ତେଣୁ ରାଜ୍ୟ ସରକାର ପୂରାପୂରି ଭାବେ ପ୍ରସ୍ତୁତ କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇସାରିଛି ଯେ ପୂରାପୂରି ଭାବେ ପ୍ରସ୍ତୁତ ଅଛି ସ୍ୱାସ୍ଥ୍ୟ ବିଭାଗ। ସେଠି SOP ମଧ୍ୟ ଜାରି କରାଯାଇଛି, ପ୍ରତି ମେଡ଼ିକାଲ ଟିମ୍ ଯାଇକରି ଗାଁ ଗାଁରେ ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ କରୁଛି, ର୍ୟାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ଯେଉଁମାନେ ଆସିବେ ସେମାନେ ବାତ୍ୟା ସହ ସେମାନଙ୍କୁ ମାସ୍କ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ପୁରା ପ୍ରସ୍ତୁତ ହୋଇ ଅଛନ୍ତି ବାତ୍ୟାକୁ ମୁକାବିଲା କରିବା ପାଇଁ। କେବଳ ଲୋକମାନେ ବାତ୍ୟା କୋଭିଡ୍ ସମୟରେ ବାତ୍ୟାର ମୁକାବିଲା କରିବା ଏବଂ ଜିରୋ କ୍ୟାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ସେ ନେଇକି ଆମେ ବିଭିନ୍ନ ଜିଲ୍ଲାରୁ ଚିତ୍ର ମଧ୍ୟ ଦେଖୁଥିଲେ, ସବୁ ଜାଗାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ତୟାର ରହିଛନ୍ତି ସମସ୍ତେ ୟାସ୍ର ପରବର୍ତ୍ତୀ ସମୟରେ ମଧ୍ୟ, ବର୍ଷା ପବନର ପରବର୍ତ୍ତୀ ସମୟରେ ମଧ୍ୟ କେମିତି ରାସ୍ତା ଅବରୋଧ ହଟାଯାଇପାରିବ, ଲୋକମାନଙ୍କ ପର୍ଯ୍ୟନ୍ତ ପିଇବା ପାଣି ପହଞ୍ଚା ଯାଇପାରିବ, ସବୁ ଟିକିନିକି କଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଆମକୁ ଦେଉଥିଲେ।